हरदीप सिंह पुरी चेंज हेले 2021 मसीह रे पुणी ज्योतिराज सिंधिया जो आसिले तांको संगे आमे बाबद रे कथा हेलो तो बारंबार बारंबार ए जो प्रयास परे ये गुटे निर्णायक भूमिका आसीथिला जे चिठी करथिले भारत सरकार राज्य सरकार को जे से जमी बाबद को 26 कोटी टंका जमा करिया को सेथरे मध्य सेतेबेले राज्य सरकार बहुत विलंब कले एवं प्रथमे तो कहले जे आमको छाड़ करा जाऊ मु एडी खाली कही रखे जेतेबेले राज्य सरकार पंचायत को 50 लाख टंका देबे बोलिकरि जो घोषणा कले बा मयूरभंज जिले रे कोटी कोटी टंकार जो मिथ्या घोषणा सब कले जदि एते कथा एते टंका तांको पाखरे अछि 26 कोटी टंका देबा पई मयूरभंज जिला को कौन असुविधा थिला केवल मयूरभंज रो सेठी स्वार्थ न थिला जो कथा मु पुणी आउ थरे दोहरे देबा को चाहे जे भद्रक केउझर सेपटे टाटा एवं खड़गपुर पर्यंत से अंचल लोकंर से लाभ होई थांदा किंतु से स्वार्थ को अणदेखा करके राज्य सरकार जो 26 कोटी टंका छाड़ करदेपी जो कही बहुत दुर्भाग्यजनक तापर मध्य आम अल्टरनेट चिंता करूँ जे जदि राज्य सरकार 26 कोटी टंका न दिंती ताहले पुणी अंबाड़ीसी ताको व्यवस्था करा जीव तो जहाँ भी हो भारत सरकार व प्रतिरक्षा विभाग तरफ तागिद करने पुणी 26 कोटी टंका जमा कले जेतेबेले जमी हस्तांतर कथा उठला राज्य सरकार को चिठी कराला जे तुम्हें जाकर गत अक्टोबर 10 तारीख दिन अर्थात 10/10/2023 तारीख दिन से ही जगह उपर अर्थात अमरदा एयर स्ट्रिप पाखरे जाकरी तुम्हें जमी को टेकन ओवर कर अर्थात डीआरडीओ रो भुवनेश्वर ऑफिस एवं चांदीपुर अधिकारी माने जाकरी ताको हस्तांतर करिवे एवं राज्य सरकार प्रतिनिधि हिसाब से जिलापाल से जमी को ग्रहण करिवे किंतु सबु प्रकार अरेंजमेंट हेबा परे मध्य जेतेबेले आमे 10 तारीख रे जाकरी पहुँचलु एवं मु रास्ता रे कथा हेली प्रतिनिधि जे कि राज्य सरकार कलेक्टर से मत कहले जे राज्य सरकार मत मना कर जगह को जीवापाई तो मुझू प्रश्न करी जे मयूरभंज कौन आम ओडिशा बाहर कि राज्य सरकार कौन मयूरभंज को छाड़ी कि मयूरभंज एत प्रकार विकास डिम डिम पिटुला बेले ओडिशा रे डिम डिम पिटुला बेले एत बड़ जो स्वार्थ एत दिन जो मानने स्वप्न लोकंर मु तो आश्चर्य हेली तापर मध्य अपेक्षारत जो लोक मैंने जानवा को पाइले जे प्रकृत घटनाटा कौन से आउ गोटे कथा मु कही रखे जे से तो जगह नवा को आसले किंतु से दिन आम जो छोटिया फंक्शन टी आरेंज करूँ अर्थात पब्लिक को जानापी आम दिने पूर्व भी ताको प्रचार प्रसार मध्यम बैनर मध्यम करूँ जे कम से कम लोक जानतु जे दीर्घ दिन जो प्रयास एवं दीर्घ दिन जो आशा आकांक्षा अच्छी ता पूरण होगा जाऊँ किंतु मुझे कही रखा चाहे बीजेडी रो किसी दलाल मानकर जरिया हो बा राज्य सरकार क्या लगे होठी आमर मीडिया बंधु एवं बहुत पब्लिक को से सभास्थल को जीवाई बाटर गोटे अटकई जोटा कि संध्या पर्यन होता एवं से कथा आम जितेबले पुलिस डीजी एवं सेठकार आईजी बालेश्वर आईजी तथा लोकल एसपी को कही तापर मध्य सेठी आमर अनेक लोक को अटक करा जाइथिला तेणु से माने सीधा सड़क नहले मध्य माने डायरेक्ट नहले मध्य इनडायरेक्टली से दिन कार्यक्रम किंतु सफल हो पार ना ता मध्य विधिवध भाव से लोक मान को सेठी किसी प्राय पखापाखि 100-200 लोक से जमा करते केमती भंडोर करने किंतु जेहेतु स्थानीय लोक मान आशा आकांक्षा थिला से माने न मानिकरी से जगह को विभिन्न रास्तार आसिकी पहुँची एवं प्रकृत विषय को सेठी आमर उपस्थित थिबा विधायक माने से अंचल प्रतिनिधि माने सीनियर सिटीजन समस्ते वक्तव्य से गोटे कथा कही जे ए प्रकार जो राज्य सरकार मयूरभंज प्रति अवहेला केवल गोटे कथा नुहे एमती अनेक विषय तेणु से दिन जो गोटे आम आशा रखिथलु जमी हस्तांतर हो राज्य सरकार को एवं 45 करोड़ जो भारत सरकार एलोकेशन कर डेवलपमेंट पाई से कथा आउ आग को बढ़ी पारा ना तापर मध्य मु दिदिन तले दिल्ली जीवापर उभय आमर सिविल एविएशन मंत्री ज्योतिराज सिंधिया
ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିକରି ଏ ବିଷୟରେ ମୁଁ ଅବଗତ କରାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ତାପରେ ଫେର ଯୋଗାଯୋଗ କଲା ପରେ ଯାହା ଯାହା କାମ ହେବ। କିନ୍ତୁ ମୋର ଏଇଠି କହିବାର କଥା ହେଉଛି, ଆମେ ଦୀର୍ଘ ବର୍ଷ ଧରିକରି ଯେଉଁ ପ୍ରୟାସ କରିଥିଲୁ, କିନ୍ତୁ ମଝିରେ ଯେଉଁ ବୟାନବାଜି ଚାଲିଲା ଯେ ରାଜ୍ୟ ସରକାର ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବାସ୍ତବରେ ଯଦି ଆମେ କହିବା ଚିଠି ଲେଖି ଦେଇକରି ଯଦି ସବୁ ହୋଇଯାଉଥାନ୍ତା, ତାହେଲେ ମୁଁ ତ କହିବି 23 ବର୍ଷ ଧରିକରି ସରକାର କରୁଥିଲେ କ'ଣ। ଏୟାରପୋର୍ଟରେ ଯଦି ତାଙ୍କର କରିବାର ଇଚ୍ଛା ଥିଲା ବା କରିପାରିଥାନ୍ତେ, ସେ କରୁଥିଲେ କ'ଣ। ତେଣୁ ରାଜ୍ୟ ସରକାର 23 ବର୍ଷ ଧରିକରି ସାରା ଓଡ଼ିଶାର ଲୋକକୁ ଯେମିତି ଭଣ୍ଡେଇଛନ୍ତି, ମୟୂରଭଞ୍ଜବାସୀକୁ ମଧ୍ୟ ସେ ଏହି ପ୍ରକାର ଗୋଟେ ଧୋକା ଦେଲେ। ଖାଲି ସେତିକି ନୁହେଁ, ମୁଁ ଆପଣଙ୍କୁ କହିରଖେ, ଇଏ ତ ଗୋଟେ ହେଲା ଏୟାରପୋର୍ଟ କଥା, ସେମିତି ଅନେକ ବିଷୟ ଅଛି। ସେ ଭିତରୁ 2-3ଟା ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ମୁଁ କହିବି, ଯେ ମୟୂରଭଞ୍ଜ ଗୋଟେ ପର୍ଯ୍ୟଟନସ୍ଥଳୀ ଯେଉଁଠିକି ଆପଣଙ୍କର ଖିଚିଂ, ବରେଇପାଣି, ଦେବକୁଣ୍ଡ, ସମୀବୃକ୍ଷ ଏମିତି ବଡ଼ ବଡ଼ ଜାଗା ଅଛି କି ଲୋକମାନେ ଆସିକରି ଅନେକ ସମୟରେ ସେଠି ବୁଲାବୁଲି କରିକି ଯାଆନ୍ତି ଏବଂ ସେ ଅଞ୍ଚଳର ଐତିହ୍ୟ ଏବଂ ସେ ଅଞ୍ଚଳର ସବୁକିଛିକୁ ସେମାନେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଯଦି ଆମେ କହିବା ସେ ଅଞ୍ଚଳକୁ ବହୁତ ଲୋକ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିକରି ସେଠି ପହଞ୍ଚିଥାନ୍ତି। କିନ୍ତୁ ତାକୁ ମଧ୍ୟ ଆମେ ଯେତେବେଳେ ପ୍ରୟାସ କରିଥିଲୁ, ତାର 3-3 ଥର ଯିଏକି ମାନେ ୱାପକୋସ୍ ବୋଲିକିରି ଗୋଟେ ଆମର PSU ଅଛି, ସିଏ ଆସିକରି ତାକୁ ଭିଜିଟ୍ କରିକିରି ତାର ସବୁ ପ୍ରକାର ରିପୋର୍ଟ କରିସାରିଲା ପରେ ପାଖାପାଖି 2-3 ଥର ଆମେ ପ୍ରାୟ ତାକୁ ଭିଜିଟ୍ କରିଛୁ। ଏବଂ ତାପରେ ଯେତେବେଳେ DPR ରେଡ଼ି ହେଲା, ରାଜ୍ୟ ସରକାର ସେ DPRକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପଠାଉନାହାନ୍ତି। ଆମେ କିଛି ଦିନ ତଳେ ଯେତେବେଳେ ତାକୁ ରିଭ୍ୟୁ କଲୁ, ଏମିତି ତ ବାର ବାର ରିଭ୍ୟୁ ହେଉଥିଲା, କିନ୍ତୁ ଫାଇନାଲ ରିଭ୍ୟୁ ଯେତେବେଳେ ଷ୍ଟେଟ୍ ଲେଭେଲ୍ ଆମେ କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ 10-20 ଲକ୍ଷ ଲେଖା କେଉଁ କେଉଁ ଜାଗାରେ ଦେଇଛନ୍ତି। ମୁଁ ଖାଲି ଗୋଟିଏ କଥା କହିରଖେ, ଭାରତ ସରକାର ଯେତେବେଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇକରି ସେ ଅଞ୍ଚଳର ବିକାଶ କରିବା ପାଇଁ ଚାହୁଁଛନ୍ତି, ଭଲ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଖିଚିଂ ହେଲା, ବରେଇପାଣି ହେଲା, ଦେବକୁଣ୍ଡ ହେଲା, ସମୀବୃକ୍ଷ ହେଲା, ଯେଉଁଠିକି ବିଭିନ୍ନ ପ୍ରକାର ଆମେ ଜିନିଷ କରିବା ପାଇଁ ଚାହୁଁଥିଲେ, ବରେଇପାଣିରେ ଯେମିତି ରୋପୱେ ସିଷ୍ଟମ ହେଲା, ଆପଣ ସମୀବୃକ୍ଷରେ ରିଙ୍ଗ ରୋଡ଼ ସିଷ୍ଟମ ହେଲା, ଏମିତି ଅନେକ ଜିନିଷ ଯେତେବେଳେ ଆମେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ରାଜ୍ୟ ସରକାର ମିଛରେ 10-20 ଲକ୍ଷ ଟଙ୍କା ଘୋଷଣା କରିଦେଇକରି ଲୋକଙ୍କୁ ବୋକା ବନେଇବାକୁ ଚେଷ୍ଟା କଲା। ମୁଁ ଯେତେବେଳେ ତାଙ୍କର ସେକ୍ରେଟାରୀଙ୍କୁ ପଚାରିଲେ ଯେ କ'ଣ ପାଇଁ ଆପଣ ଏମିତି କଲେ, ଆମେ ବଡ଼ ଧରଣର କରିଥାନ୍ତେ କିନ୍ତୁ ଭାରତ ସରକାର ରାଜି ଥିଲେ, ଆପଣ କ'ଣ ପାଇଁ କଲେ, ନା ଆମେ ତ 10-20 ଲକ୍ଷ ଟଙ୍କା ଦେଇଛୁ। ତେଣୁ ଏହି ପ୍ରକାର ଯେଉଁ ତାଙ୍କର ଭାବନା ମନୋଭାବ ଅଛି ଯେ ରାଜ୍ୟ ସରକାର ମିଛରେ ଲୋକଙ୍କୁ ବୋକା ବନେଇ ଭଳିଆ କିଛି କିଛି ଅର୍ଥ ଦେଇକରି ଆମେ ବଡ଼ ଧରଣର ଯେଉଁ ବିକାଶ କରିବାର ଯେଉଁ ଆଶା ରଖିଛେ ଭାରତ ସରକାର ଯେଉଁ ଚାହୁଁଛନ୍ତି, ତାଙ୍କର ମନରେ କେବଳ ଗୋଟିଏ ଭୟ ଯେ ଭାରତ ସରକାର ସବୁ କରିଦେବେ, ତାହେଲେ ରାଜ୍ୟ ସରକାର ନାମ ହେବନି, ଭାରତ ସରକାର ବା ଭାରତୀୟ ଜନତା ପାର୍ଟିର ନାମ ହେବ। ତେଣୁ ଏ କଥା ଓଡ଼ିଶାବାସୀ ଜାଣିବା ଦରକାର। ତାର କାରଣ ହେଉଛି, ଇଏ ଏତିକିରେ ସୀମିତ ନୁହେଁ, ଆମେ ଯେତେବେଳେ ମୟୂରଭଞ୍ଜ କାହିଁକି ଉତ୍ତର ଓଡ଼ିଶାରେ ଯେହେତୁ କଳକାରଖାନା ବା ରୋଜଗାରର କଥା ଯେତେବେଳେ ଆସେ, ସେତେବେଳେ ଆମେ ଦିଲ୍ଲୀରେ 50-60 ଇନଭେଷ୍ଟରକୁ ନେଇକରି ଗୋଟେ ସମ୍ମିଳନୀ କରିଥିଲେ, ଅର୍ଥାତ୍ ତାଙ୍କୁ ଡାକି ଗୋଟେ ମିଟିଂ କରିଥିଲେ। ତ ସେଇ ମିଟିଂରେ ଆମର ନିଷ୍ପତ୍ତି ହେଇଥିଲା ଯେ ମୟୂରଭଞ୍ଜ ବା ଉତ୍ତର ଓଡ଼ିଶା, ଯେମିତି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରରେ ଆମେ ଶିଳ୍ପ କିଛି ପ୍ରତିଷ୍ଠା କରିବା, ଏବଂ ଯଦ୍ୱାରା କି ଯେଉଁ ଦାଦନ ଖଟିବାକୁ ଲୋକ ଯାଉଛନ୍ତି ହାଇଦ୍ରାବାଦ, ଚେନ୍ନାଇ, ଗୁଜୁରାଟ, ସେମାନେ କମ୍ସେ କମ୍ ସେଇଠି କାମ ପାଇବେ। ସେହି କ୍ରମରେ ଆମେ ଯେଉଁ ଇନଭେଷ୍ଟର ମିଟ୍ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହୋଇ ଯୋଗାଯୋଗ କଲାପରେ ଆମର ଦିନ ଧାର୍ଯ୍ୟ ହୋଇଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ମଧ୍ୟ ଟାଳିଟୁଳି ଦେଲେ। ସେ ସମୟରେ ଆପଣଙ୍କର ମନ୍ତ୍ରୀ ଥିଲେ ଦିବ୍ୟ ଶଙ୍କର ମିଶ୍ର, ତାଙ୍କର ସେକ୍ରେଟାରୀକୁ ଯେତେବେଳେ ଆମେ କଥା ପଚାରିଲୁ, ସେକ୍ରେଟାରୀ କହିଲେ ମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ। ମନ୍ତ୍ରୀଙ୍କୁ କହିଲା ପରେ ସେ କହିଲେ ଠିକ୍ ଅଛି, ଆମେ କରିବା, କିନ୍ତୁ ଟିକିଏ ଡେରିରେ କରିବା, ଏମିତି ବିଭିନ୍ନ ସମସ୍ୟା ଅଛି, କଥାଟାକୁ ଗାଲେଇ ଦେଲେ। ତାପରେ ତ ତାଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା, ଯେତେବେଳେ ବର୍ତ୍ତମାନର ମନ୍ତ୍ରୀ ପ୍ରତାପ ଦେବ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଲା, ସିଏ ଗୋଟେ ଆଳ ଦେଖାଇଲେ ଯେ ବର୍ତ୍ତମାନ ଆସେମ୍ବଲି ସେସନ ଚାଲିଛି, ଆମେ ସେସନ ପରେ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହୋଇପାରିଲା ନାହିଁ। ପରେ ଆମେ ଜାଣିଲୁ ଯେଉଁ ଇନଭେଷ୍ଟରମାନଙ୍କୁ ନେଇକରି ଆମେ ଇନଭେଷ୍ଟର ମିଟ୍ କରିବା ପାଇଁ ଚାହୁଁଥିଲୁ ମୟୂରଭଞ୍ଜରେ, ଏବଂ କିଛି ଶିଳ୍ପ ଆମେ ତ ଲକ୍ଷ୍ୟ ରଖିଥିଲୁ 26 ବ୍ଲକରେ 26ଟା ଛୋଟ ଛୋଟ ଶିଳ୍ପ କରିବା, କିନ୍ତୁ ତାକୁ ନେଇକରି ବମ୍ବେରେ ସେମାନେ ମେକ୍ ଇନ୍ ଓଡ଼ିଶା କଲେ। ତେଣୁ ଆଜି ମୁଁ କହିରଖେ, ଇଏ କେବଳ 3ଟା କଥା ଅଛି, ଏମିତି ଅନେକ କଥା ଅଛି ମୟୂରଭଞ୍ଜ ପ୍ରତି କେମିତି ଅବହେଳା କରାଯାଇଛି। ମୟୂରଭଞ୍ଜରେ ସବୁ ପ୍ରକାର ଅଛି, ସବୁ ସମ୍ପତ୍ତି ପୁରା ଭରପୁର ହୋଇକରି ଅଛି, ପର୍ଯ୍ୟଟନସ୍ଥଳୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କିଛି ଅଛି, କିନ୍ତୁ ଆଜି
ଓଡ଼ିଶା ସରକାର ଜାଣିଶୁଣିକରି ମୟୂରଭଞ୍ଜକୁ ଅବହେଳା କରୁଛନ୍ତି। ତେଣୁ ଏ କଥା ରାଜ୍ୟବାସୀ ଜାଣିବା ଦରକାର। କେବଳ ରାଜ୍ୟବାସୀ ନୁହେଁ, ଯେଉଁ କଥା ମୁଁ କହିଲି ସେ ଅଞ୍ଚଳ ଉପରେ ଯେଉଁମାନେ ନିର୍ଭର କରୁଥିଲେ ଆପଣ ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ, ସେ ଅଞ୍ଚଳବାସୀ ମଧ୍ୟ ଆପଣମାନଙ୍କ ଜରିଆରେ ଜାଣିବା ଦରକାର। କେବଳ ଏତିକି ନୁହେଁ, ଆମେ ମୟୂରଭଞ୍ଜରେ ଏକଲବ୍ୟ ମଡ଼େଲ ସ୍କୁଲଠୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର ଆରମ୍ଭ କରିକି ଅନେକ ଜିନିଷ ଯେତେବେଳେ ହାତକୁ ନେଇଛେ, ରେଲୱେ ତିନିଟା ରେଲୱେ ପ୍ରୋଜେକ୍ଟ ତାର ଡିପିଆର ରେଡ଼ି ହୋଇଗଲାଣି। ତେଣୁ ଯେତେବେଳେ ଏ କଥା ହେବାକୁ ଯାଉଛି, ଆଜି ଓଡ଼ିଶାରେ 23 ବର୍ଷ ଧରି ଶାସନ କରୁଥିବା ବିଜେଡ଼ି ସରକାର ଯେତେବେଳେ କେବଳ ମୟୂରଭଞ୍ଜ ନୁହେଁ ସାରା ଓଡ଼ିଶାରେ କିଛି କରିପାରିନାହିଁ, ଏବଂ ଭାରତ ସରକାରଙ୍କର ଆଶୀର୍ବାଦ କାରଣରୁ, ଭାରତ ସରକାରଙ୍କର ଦୃଷ୍ଟି ପଡ଼ୁଥିବା କାରଣରୁ ଏତିକି କାମ ଯେତେବେଳେ ଆରମ୍ଭ ହେଉଛି ବା ହେବାକୁ ଯାଉଛି ବା ଚାଲିଛି କିଛି, ସେଇଥିରେ ସେମାନେ ମୁଁ ଭାବୁଛି ତାଙ୍କର ଡର ଅଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଯାଉଛି ବା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ। ସେଇଥିପାଇଁ ଆଜି ବିଜେଡ଼ି ସରକାର ଏହି ପ୍ରକାର ଯେଉଁ ଧୋକା ଦେଲା ଭଳିଆ କାମ କରୁଛି ବା କୋପରେସନ୍ କରୁଛି, ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ, ଯଦି ଓଡ଼ିଶା ସରକାର ଏବେ ବି ସମୟ ଅଛି, ସେ ସବୁ କାମକୁ ତ୍ୱରାନ୍ୱିତ କରନ୍ତୁ, ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହିଲି ସେ ଅଞ୍ଚଳରେ ଟୁରିଜିମ୍ର ବିକାଶ ହେଉ ବା ସେ ଇନ୍ଭେଷ୍ଟର ମାନେ ଆମର ଶିଳ୍ପର ବିକାଶ ହେଉ ବା ଏୟାରପୋର୍ଟର ବିକାଶ ହେଉ, ଅନ୍ୟାନ୍ୟ ଯାହା କିଛି ବିକାଶର ଯେଉଁ ଧାରା ଛୁଟିଛି, ସେ ବିକାଶରେ କେମିତି ବାଧକ ନ ସାଚନ୍ତି, ଏତିକି ହିଁ ମୋର ନିବେଦନ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।